ଏବେ ଆମେ ପଢ଼ିବା ଟିପ୍ପଣୀ ଓ ଚିଠା ପ୍ରସ୍ତୁତି। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା, କିନ୍ତୁ ସମସ୍ତ ସରକାରୀ ଅର୍ଦ୍ଧସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଇଂରାଜୀ ଭାଷାରେ ସମସ୍ତ କାର୍ଯ୍ୟ ପୂର୍ବପରି ସମ୍ପାଦିତ ହେଉଥିଲା। ପ୍ରାୟ ଦୀର୍ଘ 48 ବର୍ଷ ପରେ 1984 ମସିହା ଅପ୍ରେଲ ମାସରୁ ଓଡ଼ିଶା ସରକାରଙ୍କର ବିଭାଗୀୟ ମୁକ୍ତ ମୁଖ୍ୟ ଦପ୍ତର ଓ ଅଧସ୍ତନ କାର୍ଯ୍ୟାଳୟ ଗୁଡ଼ିକରେ ଟିପ୍ପଣୀ, ଚିଠା ଓ ପତ୍ର ବିନିମୟ ଆଦି କାର୍ଯ୍ୟକୁ ଓଡ଼ିଆ ଭାଷାରେ କରାଯିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଇଂରାଜୀ ଭାଷାରେ ଲେଖାଯାଉଥିବା ନଥିପତ୍ରକୁ ଠିକ୍ ଭାବରେ ଓଡ଼ିଆ ଭାଷାରେ ଲେଖିବା ପାଇଁ ଓଡ଼ିଶା ସରକାରଙ୍କର ବିଧି ବିଭାଗ ଆନୁକୂଲ୍ୟରେ ସରକାରୀ ଭାଷା ସହଚର ଓ ପ୍ରଶାସନ ଶବ୍ଦକୋଷ ନାମକ 2 ପୁସ୍ତିକା ପ୍ରକାଶ ପାଇଛି। ଟିପ୍ପଣୀ କ'ଣ? ସାଧାରଣତଃ ବିଭାଗୀୟ ମୁଖ୍ୟ ଦପ୍ତର, ଅଧସ୍ତନ କାର୍ଯ୍ୟାଳୟ କିମ୍ବା ଅର୍ଦ୍ଧସରକାରୀ କାର୍ଯ୍ୟାଳୟ ଆଦିକୁ ଅଥବା ଏହି କାର୍ଯ୍ୟାଳୟମାନଙ୍କରୁ ସଚିବାଳୟକୁ ଯେଉଁ ଚିଠି ଆସେ ପ୍ରଥମେ ତାହାର ଡାଏରୀ କରାଯାଏ। ତାପରେ ଚିଠିର ବିଷୟବସ୍ତୁକୁ ଦେଖି ତାକୁ ସମ୍ପୃକ୍ତ ଉପର ବିଭାଗକୁ ପଠାଯାଏ। ଉପର ବିଭାଗରେ ଅଫିସ ସହକାରୀ ସେ ଚିଠିକୁ ଏକ ସ୍ୱତନ୍ତ୍ର ନଥିରେ ଡାହାଣ ପଟେ ଗୁନ୍ଥି ବାମ ପଟେ ପତ୍ରର ସଂଖ୍ୟା, ତାରିଖ ଓ ସ୍ଥାନ ନାଲିକାଳିରେ ଲେଖନ୍ତି, ଯାହାଫଳରେ ସହଜ ହୁଏ। ଟିପ୍ପଣୀ ପୃଷ୍ଠାରେ ବରିଷ୍ଠ ସହାୟକଙ୍କ ଠାରୁ ଉପରିସ୍ଥ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ଯେଉଁ ମତାମତ ପ୍ରଦାନ କରାଯାଇଥାଏ ତାହା ସଂକ୍ଷିପ୍ତ ହୋଇଥାଏ, ମାନେ ଛୋଟ ହୋଇଥାଏ। ବିଶେଷତଃ ଏହି ଟିପ୍ପଣୀ ପାଇଁ ଖଣ୍ଡବାକ୍ୟ ବା ବାକ୍ୟାଂଶର ବହୁଳ ବ୍ୟବହାର କରାଯାଏ। ନଥିରେ ବ୍ୟବହୃତ ହେଉଥିବା କେତେକ ଓଡ଼ିଆ ଟିପ୍ପଣୀର ରୂପ ଏଠାରେ ଦିଆଯାଇଛି, ଏଟା ଦେଖିନିଅ। ଟିପ୍ପଣୀ ଛୋଟ ଖଣ୍ଡବାକ୍ୟ, ଯାହାଫଳରେ କମ୍ ହୁଏ ପଢ଼ିବା ପାଇଁ, ତାର ମାନେଟା ଜଲ୍ଦି ଜଲ୍ଦି ଜଣାପଡ଼ିଯାଏ, ବେଶୀ ଆଉ ପଢ଼ିବାକୁ ପଡ଼େନି। ପ୍ରସ୍ତାବ ମତେ ପଦକ୍ଷେପ ନିଆଯାଉ, କୈଫତ ତଲବ କରାଯାଉ, ଅନୁମୋଦିତ ହେଲା, ଏହା ଅତ୍ୟନ୍ତ ଯୁକ୍ତିଯୁକ୍ତ ମନେ ହୁଏ, ଧନ୍ୟବାଦ, ତଦନୁଯାୟୀ ଉତ୍ତର ପଠାଯାଉ, ମୁଁ ଏଥିରେ ସମ୍ମତ, ଅପେକ୍ଷା କରାଯାଉ, ପ୍ରାର୍ଥନା ଅଗ୍ରାହ୍ୟ କରାଗଲା, ବର୍ତ୍ତମାନ ପାଇଁ ସମ୍ଭବ ନୁହେଁ, ଅର୍ଥ ବିଭାଗର ଅନୁମତି ମଗାଯାଉ, ଇତ୍ୟାଦି। ଟିପ୍ପଣୀର ଉଦାହରଣ 1, ଜଣେ ଗ୍ରାମ ମୁଖିଆ ନିଜ ବନ୍ଧୁକ ଲାଇସେନ୍ସର ନବୀକରଣ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଏହି ଆବେଦନ ପତ୍ରର ଏକ ଟିପ୍ପଣୀ ପ୍ରସ୍ତୁତ କର। ଏଥିରେ କ'ଣ ଦିଆହେଲା? ପ୍ରଥମେ କ୍ରମିକ ସଂଖ୍ୟା, ଆବେଦନ ପତ୍ର, ତାପରେ ନଥି ସଂଲଗ୍ନ ପତ୍ର, ତାପରେ ଜିଲ୍ଲାପାଳଙ୍କୁ ଲେଖାଗଲା ହରଗୌରୀ ଛକର ଗ୍ରାମ ମୁଖିଆ ଶ୍ରୀ, ତାଙ୍କ ନାଁଟା ଦିଆଗଲା। ତାପରେ ଏଇ ତାର ବିଷୟବସ୍ତୁ ତାପରେ ରହିଲା, ତାପରେ ପ୍ରସ୍ତାବ ଅନୁମୋଦିତ ହେଲା, ତାପରେ ତାଙ୍କ ଦସ୍ତଖତ, ତାରିଖ, ଜିଲ୍ଲାପାଳ, ଖୋର୍ଦ୍ଧା, ଏଇଆ ଲେଖା ହେଇଛି ଆଉ। ଟିପ୍ପଣୀର ଦ୍ୱିତୀୟ ଉଦାହରଣ, କାର୍ଯ୍ୟାଳୟ ପାଇଁ ଏକ କମ୍ପ୍ୟୁଟର କ୍ରୟ ଉଦ୍ଦେଶ୍ୟରେ ଆବେଦନ କରିଥିବା ଭବିଷ୍ୟ ନିଧି ପାଣ୍ଠି ବିଭାଗର ଅଧିକାରୀଙ୍କ ପତ୍ର ଉପରେ ଟିପ୍ପଣୀ ଲେଖ। କ୍ରମିକ ସଂଖ୍ୟା, ତାପରେ ଆବେଦନ ପତ୍ର, ତାପରେ ତାରିଖ, ନଥି ସଂଲଗ୍ନ ପତ୍ର, ଅଧିକାରୀ ଭବିଷ୍ୟ ନିଧି ପାଣ୍ଠି ବିଭାଗ, ନିର୍ଦ୍ଦେଶକ ଭବିଷ୍ୟ ନିଧି ପାଣ୍ଠି, ତାପରେ ବିଷୟଟା ଲେଖାଗଲା, ତାପରେ ଲେଖାଗଲା ଏହି କ୍ରୟ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉ, ଡାହାଣ ତରଫରେ ଡାହାଣ ସାଇଡ଼ରେ ଲେଖାହେଲା, ବାଁ ସାଇଡ଼ରେ ଦସ୍ତଖତ ରହିଲା ବରିଷ୍ଠ ସହାୟକଙ୍କର। ତାପରେ ଟିପ୍ପଣୀ 3 ଯିବା, ନାହିଁ ତ 3 ଚିଠା ପ୍ରସ୍ତୁତି। ଆମେ ଯାତ୍ରା କରିବା।